अरे डाकिबा आयो हे काय करे ठीक आहे सोड तू मग टाकीने नाही जात आहे माझे मला आज तर साठी समरे करे कोणच्या त्राके करायचं मग मग कोण काय धन्यवाद चढावे शक्य मिळा मग तर भाषा आहे नाही अरे एक कथा এটা তোমার কর্তব্য अच्छा আপনার স্থানে যদি অন্য কেউ থাকতা ও ঠিক সেই পরি সাহায্য করতান্তি আরে হ্যাঁ আরে ছবি মানে এই দেখলো সন্ধ্যা হয়ে আসবার সময় মধ্যে গাড়ি তোমার নিজের চক্রকে চা যাও बेटा হ্যাঁ ଚାଲିଛି ମୁଁ ଜାଣିଛି ହେଲେ ଡାକ୍ତର ପରେ ତାପରେ ମୁଁ ତମକୁ କିଛି ଜାଣିବାକୁ ଚାହୁଁଛି মোর উপরে কিছু জানি না ହଁ কোন ବେଟା ତମେ ତ ତୋର କଥା କମରେ ମତେ ରକ୍ଷା କରିଛ হ্যাঁ হ্যাঁ ତେଣୁକରି ମୁଁ ତମ ପରିଚୟଟିକୁ ଜାଣିବାକୁ ଚାହେଁ কোন কইলে মো পরিচয় ହଁ আরে ও পরিচয় শুনে পড়ে তোমার কোন লাভ আছে ଆଲାପ ଅନେକ ଥିଲେ ନା আচ্ছা କେବେ କୌଦିନ ଚାଷ ଦେଖନ୍ତୁ ବୁଲିବା ପାଇଁ ଆସେ হ্যাঁ ଆଉ ତମକୁ ମନେ ପକେଇ ତମକୁ ଦେଖିବା ସୁଯୋଗ ମତେ ମିଳିବ তাহলে এই কথা ହଁ তাহলে ঠিক আছে তুমি পরিচয় ঠিক তোমাকে দেবি হেলে প্রথমে ମୁଁ ତୁମ ପରିଚୟ ଶୁଣିବାକୁ ଚାହୁଁଛି କଣ କହିଲେ ମୋ ପରିଚୟ ଆରେ ହଁ ଠିକ ଅଛି ତାହେଲେ ତମର ଗୋଟେ କଥା ମନେ ରହିଛନ୍ତି ମୋ ପରିଚୟ ଶୁଣି ସାରିଲା ପରେ ତମ ପରିଚୟଟାକୁ ଜମାରୁ ଭୁଲି ନ ଯାଅ ଆ ନିଶ୍ଚୟ ନିଶ୍ଚୟ ମୋ ପରିଚୟ କହିବି ଏମିରା ହଁ ମୋ ପରିଚୟ ହେଲା ମୁଁ ଏ ପାଖ କାଶୀ ରାଜ୍ୟରେ ବସବାସ କରେ ଏଇ ପାଖ କାଶୀ ରାଜ୍ୟ ହଁ ଆଉ ସେ କାଶୀ ରାଜ୍ୟରେ ଯେ ରାଜା ଅଛନ୍ତି ରାଜା ମରକତ କେଶରୀ ରାଜା ମରକତ କେଶରୀ ମହାରାଣୀ ବେଦମତୀ ମହାରାଣୀ ବେଦମତୀ ତାଙ୍କରି ଏକମାତ୍ର ଅଡ଼ିଆର ଛେପର ମୁଁ ଆଚ୍ଛା ତାହେଲେ ଆପଣ ଜଣେ ରାଜକୁମାରୀ ହଁ ଆଉ ତମ ନାଟ୍ୟ କଣ କହିଲ କଣ ମୁଁ ନା ଆରେ ହଁ ଏମିରା ହଁ ହଁ ମୋ ନାଁ ହେଉଛି ସେ କାଶୀ ରାଜ୍ୟର ଏକମାତ୍ର ଅଡ଼ିଆର ଝିଅ ନାମ ମୋର ଶାମୁକା ଶାମୁକା ହଁ ସତରେ ରାଜକୁମାରୀ ଶାମୁକା ଆପଣଙ୍କ ନାତି ତ ବହୁତ ସୁନ୍ଦର ଆଉ ଦେଖିବାକୁ ଗଲେ ମଧ୍ୟ ଆପଣ ବହୁତ ସୁନ୍ଦର ହଁ ଦର୍ଶନ କରିବା ପାଇଁ ଆସିଥିଲି ହଁ ହଁ ଆଉ ସେଇ ଦୁଇ ଦୁର୍ବୃତ୍ତକବଳରେ ପଡ଼ି ଯାଇଥିଲି ଏବେ କୁହନ୍ତୁ ନା ତମ ପରିଚୟଟି କଣ ଆ ନିଶ୍ଚୟ ମୁଁ କହିଲି ତମେ ତମ ପରିଚୟ ଦିଅ ତମେ ତମ ପରିଚୟ ଟିକା ଦେଲ ଏବେ ମୋ ପରିଚୟ ଶୁଣିଲ ତାହେଲେ ମନ ଧ୍ୟାନ ଦେଇ ଶୁଣ ନିଶ୍ଚୟ ମନେ ଧ୍ୟାନ ଦେଇକି ଶୁଣିବି ହଉ ତାହେଲେ